ସମୟର ଢେଉ ଯେବେ ତୁମ ଏ ବେଣୀର ଢେଉରେ ଦିନେ ଆସି ବୋଳିଦେବ ଫେଣ ଆଉ କୁହୁଡ଼ି କାକର, ପୋଛିଦେବ କପାଳରୁ ଜହ୍ନ ଆଉ ତାରାର ଆଲୁଅ। ଚିରଦିନ ମରିଯିବ ଫୁଲ ଗଛ ତୁମର ଦେହର। ସେଦିନ ଏ ପୃଥିବୀର ସୀମାନ୍ତରେ ଛିଡ଼ା ହୋଇ ତୁମେ ଦେଖିବ ଏ ଆକାଶରେ ଆଜି ପରି ଚାଲିଯାଏ ମେଘ। ପତ୍ର ଯେବେ ଝଡ଼ିଯାଏ ଗୋଟି ଗୋଟି ଦିନ ଯେତେ ଯାଏ, ଆଜି ପରି ସେ ସବୁର କିଛି ହେଲେ ରହେ ନାହିଁ ଦାଗ। ସେଦିନ ମୁଁ ଥିବି ଯଦି ମୋର ଆଶା ଓ ନିରାଶା ଗଢ଼ିବାର ମୋହ ଥିବ, ଭାଙ୍ଗିବାର ଥିବ ଅପଯଶ, ଦେହ ମୋର ଥିବ ଯଦି ସମୟର ନଈ ବଢ଼ି ପରେ, ମନର ଚେତନା ଥିବ ଏକ ସୀମିତ ଆକାଶ। ସେଦିନ ଏ ପୃଥିବୀର ଏ ସଂକୀର୍ଣ୍ଣ ପରିସର ବ୍ୟାପୀ ମୁଁ ତୁମକୁ ଖୋଜିଯିବି ଆଜି ପରି ତଥାପି